ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ବନେଇବା ନଡ଼ିଆ ବରା ତରକାରୀ। ତ ଦେଖନ୍ତୁ, ଏଠି ମୋ ଝିଅ କେମିତି ବ୍ଲକ୍ସରେ ଖେଳୁଛି, ତାର କେତେ ସୁନ୍ଦର ଭାବରେ ସେ ଖେଳୁଛି। ତ ଏବେ ଚାଲନ୍ତୁ, ଆମେ ରେସିପି ଷ୍ଟାର୍ଟ କରିବା। ତ ଏବେ ଚାଲନ୍ତୁ, ପ୍ରଥମେ ଆମେ ରୋଷେଇ ଘରକୁ ଯିବା। ତ ରୋଷେଇ ଘରେ ଯାଇକି ଚାଉଳକୁ ବତୁରେଇ ଦେବା ଫାଷ୍ଟ। ତାପରେ ମୁଁ ମାଆଙ୍କୁ ଦେଇଥିଲି ନଡ଼ିଆ କୋରିବା ପାଇଁ, ତ ସେ ନଡ଼ିଆ ଖଣ୍ଡ ଖଣ୍ଡ କରିଦେଇଥିଲି। ତାପରେ ମୁଁ ଯାଇକି ଚାଉଳ ଆଉ ଜିରା, ରସୁଣ, ଲଙ୍କା, ତାପରେ ନଡ଼ିଆ ଆଡ଼୍ କରିକି ତାପରେ ମୁଁ ତାକୁ ଗୋଟେ ପେଷ୍ଟ ବନେଇ ଦେଇଥିଲି। ତ ତାପରେ ପେଷ୍ଟ ବନିଗଲା ପରେ ତାପରେ ମୁଁ ହଳଦୀ ଆଉ ଲୁଣ ଆଡ଼୍ କରିକି ତାକୁ ଗୋଳେଇ ଦେଇଥିଲି। ତ ଗୋଳେଇ ଦେଇ ସାରିଲା ପରେ ତାପରେ ଅଦା ରସୁଣର ପେଷ୍ଟ ସାଙ୍ଗରେ ଗୋଟେ ଟମାଟର ଆଡ଼୍ କରିଦେଇଥିଲି। ତାପରେ ଆଳୁକୁ ମୁଁ ଲମ୍ବା ଲମ୍ବା କରି କାଟି ଦେଇଥିଲି। ତ ପ୍ରଥମେ ମୁଁ ଫାଷ୍ଟ କଢ଼ା ବସେଇକି ତେଲ ପକାଇ ଆଳୁଟାକୁ ଫାଷ୍ଟ ଭାଜି ଦେଇଥିଲି। ତାପରେ ଭାଜିଲା ପରେ ତାପରେ ମୁଁ ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ତାୱା ବସେଇକି ତା ଦେହରେ ମୁଁ ସବୁ ଛୋଟ ଛୋଟ କରିକି ଗୋଟେ ବରା ସେପ୍ର ମୁଁ ତାକୁ ଦେଇ ଦେଇଥିଲି। ନଡ଼ିଆକୁ, ନଡ଼ିଆ ବଟାଟାକୁ ମୁଁ ଗୋଟେ ବରା ସେପ୍ର ଦେଇ ଦେଇଥିଲି। ତ ଆମେ ସେଥିଲାଗି ତ ବରା ତରକାରୀ କେମିତି କହିବା? ନଡ଼ିଆ ବରାକୁ ହିଁ ବରା ତରକାରୀ କହିବା ନା। ତ ମୁଁ ବରା ସେପ୍ ଦେଇ ସାରିଲା ପରେ ତ ନଡ଼ିଆ ବରା ଗୁଡ଼ାକୁ ମୁଁ ସବୁ ଭାଜିକି କି ଗୋଟେ ପ୍ଲେଟ୍କୁ କାଢ଼ି ଦେଇଥିଲି। ଦେଖନ୍ତୁ, ମୋର ଭଲ ଭାବରେ କଷି ହେଇଗଲା ଆଳୁ। ତ ତାପରେ ମୁଁ ପାଣିଟାକୁ ଆଡ଼୍ କରିକି ପାଣି ଦେଇଦେଲି। ତାପରେ ପାଣି ଫୁଟିଲା ପରେ ତାପରେ ମୁଁ ବରା ଗୁଡ଼ିକୁ ପକାଇ ଦେଇଥିଲି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ତରକାରୀ ଏବେ ରେଡ଼ି ହେଇଗଲା। ଏବେ ହେଇଗଲା ନଡ଼ିଆ ବରା ତରକାରୀର ରେସିପି। ତ ଚାଲନ୍ତୁ, ଫେର୍ ଆମେ ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ତ ପୁଣି ଦେଖାହେବ ଆମର ନେକ୍ସଟ ବ୍ଲଗ୍ରେ।